ଗୋଟିଏ ପଟେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତେଣୁ ଅନେକ ଗ୍ରାମକୁ ସରକାର ରାସ୍ତା ନିର୍ମାଣ କରିବା ସହିତ ବିଭିନ୍ନ ଗ୍ରାମାଞ୍ଚଳର ନଦୀ ବା ପୋଲ ଗୁଡ଼ିକରେ ବିଜୁ ସେତୁ ଯୋଜନାର ମଧ୍ୟ ଯୋଜନା ରଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟଟି ଆପଣଙ୍କୁ ଦେଖାଉଛୁ, ଇଏ ଦେଖନ୍ତୁ ବର୍ତ୍ତମାନ ଏହି ଦୃଶ୍ୟକୁ, ଯେ କିଭଳି ଭାବେ ଲୋକେ ଏଇ ନଦୀରେ ଏକ ବିଦ୍ୟୁତ ତାର ସାହାଯ୍ୟରେ ସେମାନେ ନଦୀ ପାର ହେଉଛନ୍ତି, ଯାହାକି କୌଣସି ସର୍କସ୍ ନୁହେଁ। ଇଏ ହେଉଛି ଗମନାଗମନ ପାଇଁ ଏମାନଙ୍କର ଦୈନନ୍ଦିନ, ଇଏ ହେଉଛି ରାସ୍ତାର ମାଧ୍ୟମ। ଏଇ ଦେଖନ୍ତୁ, ଯେ ମୁଁ କହିବି କ୍ୟାମେରା ପର୍ସନ୍କୁ, ଦେଖନ୍ତୁ ଏ ତାରକୁ, ଏ ତାରଟି ବର୍ତ୍ତମାନ ନଦୀର ଗୋଟିଏ ଗଛକୁ ଏବଂ ଆରପାରିରେ ଥିବା ଅନ୍ୟ ଏକ ଗଛକୁ ମଧ୍ୟ ବନ୍ଧା ଯାଇଛି, ଏବଂ ଏହି ବିଦ୍ୟୁତ ତାର ଯାହାକି ଲୋକଙ୍କ ଜୀବନ ନିଏ, କିନ୍ତୁ ଏହି ଅଞ୍ଚଳବାସୀଙ୍କ ପାଇଁ ସିଏ ଜୀବନ ଦେବା ଭଳି ସଦୃଶ ହୋଇଛି। କାହିଁକିନା ବିଦ୍ୟୁତ ତାର କହିଲେ ସାଧାରଣତଃ ଲୋକେ ଡରନ୍ତି, କିନ୍ତୁ ଏହି ବିଦ୍ୟୁତ ତାର ସାହାଯ୍ୟରେ ହିଁ ଲୋକେ ନଦୀ ପାର ହୁଅନ୍ତି। କାହିଁକିନା ଏହି ଅଞ୍ଚଳ ପାଇଁ ରାସ୍ତା ଏବଂ ନଦୀ ଉପରେ ପୋଲର ବ୍ୟବସ୍ଥା ନାହିଁ। ଆଉ ଇଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୁରୁଝୁଳି ପଞ୍ଚାୟତର ଗାଙ୍ଗୁଡ଼ି ପଙ୍କାଳ ଏବଂ ଗମ୍ଭାରି ଗାଁ ମଧ୍ୟରେ ଥିବା ହରଭଙ୍ଗୀ ନଦୀର ଦୃଶ୍ୟ। ବର୍ତ୍ତମାନ ଆମ ସହିତ ସେହି ଅଞ୍ଚଳବାସୀ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା, ସିଧାସଳଖ ଆଲୋଚନା କରିବା। ଯେ ଆଜ୍ଞା ଆଜ୍ଞା, ଆପଣ ଏ ଯେଉଁ ନଦୀରେ ପାର ହୋଇକି ଆସୁଛନ୍ତି, ଏଇଟାରେ ଆପଣଙ୍କର ମାନେ ଆପଣ ଏଇ ନଦୀରେ ଏମିତି କେତେ ବର୍ଷ ହେଲା ପାର ହେଉଛନ୍ତି, ଆଉ କାହିଁକି ଏଇ ନଦୀରେ ଏମିତି ପାର ହେଉଛନ୍ତି? ସାର୍, ଆମେ ଆଜକୁ ପ୍ରାୟ 60-70 ବର୍ଷ ହେଲା ଆଜ୍ଞା, ଆମେ ଆଉ ବହୁତ ଅସୁବିଧା ହେଉଛୁ। ଗମ୍ବାରୁ ଗାଙ୍ଗୁର ପଙ୍କାଳରୁ ଗମ୍ବାରୁ କୁଟିଫଦର ଆଜ୍ଞା ବହୁତ ଅସୁବିଧା ହେଉଛୁ। ଆମେ ଯଦି ଜ୍ୱର ବେମାର ହେଲେ ଆଜ୍ଞା, ତାପରେ ଆଉ ସେଇଟା ଜ୍ୱର ବେମାର ହେଲେ ବହୁତ ଅସୁବିଧା ହେଉଛି ଆଜ୍ଞା। ବିଗୁଡ଼ ଯିବାକୁ ରାସ୍ତାଘାଟ ନାହିଁ, କିଛି ନାହିଁ, ଯେତେ ମାଟି ପକାଇଲେ ମଧ୍ୟ ଆଉ ଧୋଇକି ନେଉଛି ଆଜ୍ଞା। ସେଇଟା ପାଇଁ ବହୁତ ଅସୁବିଧା ହେଉଛୁ, ବହୁତ ଆମେ ଆଉ ଖଦର୍ଶ ହେଉଛୁ, ଆଉ ମନ୍ତ୍ରୀ ଭୋଟ ମଧ୍ୟ ଆମେ ଦେବୁ ନାହିଁ ଆଜ୍ଞା। ତ ଏ ନଦୀରେ ଯେଉଁ ବର୍ତ୍ତମାନ ପାର କରୁଛନ୍ତି, ନଦୀରେ ଯେତେବେଳେ ଯିବା ଆସିବା କଥା, ଆପଣଙ୍କୁ ଭୟ ହେଉନି? ଭୟ ହେଉଛି ଆଜ୍ଞା, ଆଉ କ'ଣ କରିବୁ ଆଜ୍ଞା, ଆମେ ଆଉ ଯାଉଛୁ ଆଉ କେମିତି କଷ୍ଟ ପରିକିଆ ଯାଉଛୁ, ଆଉ କ'ଣ କରିବୁ ଆମେ? ଏ ନଦୀ ଆଉ ରାସ୍ତା ନିର୍ମାଣ ପାଇଁ ଆପଣମାନେ କାହାକୁ କେବେ ଅଭିଯୋଗ କରିଛନ୍ତି? ହଁ ସାର୍, କରିଛୁ, ଭିଡ଼ିଓ ମଧ୍ୟ ଜାଣିଛି, କଲେକ୍ଟର ମଧ୍ୟ ଜାଣିଛି ସାର୍, କିନ୍ତୁ ହେଲେ ବି ଆଉ ସେ ଆଉ ଆମକୁ ଆଉ କିଛି ଅନୁନାହାନ୍ତି ସାର୍। ଅନୁନାହାନ୍ତି, ତ ଆପଣମାନେ କ'ଣ ନିଷ୍ପତ୍ତି ନେଇଛନ୍ତି? ଆମେ ନେଇଛୁ ଆଜ୍ଞା, ନିଶ୍ଚିତ ରୋଡ଼ ଦେବେ ବୋଲି ଆଉ ଏଠି ବ୍ରିଜ୍ ଦେବେ ବୋଲି ଆମେ ବହୁତ ସରକାରଙ୍କୁ ଆଶା ଆଖ୍ୟା କରି ରଖୁଛୁ। ନିଶ୍ଚୟ ଭାବେ ହେଲେ ଯେ ଲୋକଙ୍କର ଅଭିଯୋଗ ଯେ ଏଠାରେ ଏକ ପୋଲ ନିର୍ମାଣ ସହିତ ଏହି ଅଞ୍ଚଳରେ ରାସ୍ତା ନିର୍ମାଣ ପାଇଁ ଲୋକଙ୍କର ଅନେକ ଦାବି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନଥିବା ସେମାନେ ଯାହା ଅଭିଯୋଗ କରୁଛନ୍ତି। ତେଣୁ ଆମ ସହିତ ବର୍ତ୍ତମାନ ଏହି ଅଞ୍ଚଳର ଏହି ଗୁରୁଝୁଳି ପଞ୍ଚାୟତର ସରପଞ୍ଚ ମହୋଦୟ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଅଞ୍ଚଳବାସୀ ବର୍ତ୍ତମାନ ଆପଣ ଏ ଅଞ୍ଚଳର ସରପଞ୍ଚ, ଆପଣ ଏ ଅଞ୍ଚଳର ସରପଞ୍ଚ ହୋଇକି ମଧ୍ୟ, ଇଏ ହେଉଛି ଆପଣଙ୍କ ଗାଁ ମଧ୍ୟ କୁହାଯାଏ, କିନ୍ତୁ ଆପଣଙ୍କ ଗାଁରେ ଆପଣଙ୍କ ଅଞ୍ଚଳରେ ଏଭଳିଆ ବିକାଶ, ଇଏ ତ ହାସ୍ୟାସ୍ପଦ ଲାଗୁଛି, ୟାକୁ ନେଇ କ'ଣ କହିବେ? ଦେଖନ୍ତୁ ଆଜ୍ଞା, ମୋର ହେଉଛି ଗୁରୁଝୁଳି ସରପଞ୍ଚ, ଆଉ ଆମର 20 ଖଣ୍ଡ ଗ୍ରାମ ହେବ, ଯେହେତୁ ଆଉ ଗୁରୁଝୁଳି ପଞ୍ଚାୟତ ଏବଂ ଗର୍ଡ଼ମା ପଞ୍ଚାୟତ, ଖାରିଗୁଡ଼ା ପଞ୍ଚାୟତ, ଆମର ଏଇ ମିଳିମିଶିକି 20 ଖଣ୍ଡ ଗାଁ, ଆମର କେବଳ ଦୁଃଖ ସୁଖରେ ସାହା ଭରସା ଆଉ ବନ୍ଧୁବାନ୍ଧବ ସବୁ ଲାଗିଅଛି, ବିଲବାଡ଼ି ବି ସବୁ ଅଛି, ଯେହେତୁ ଯିବା ଆସିବାର ଆମର ବହୁତ ଅସୁବିଧା ହେଉଛୁ। ଏହାକୁ ଆମେ ବହୁ ଦିନ ଧରି ଆମେ ସରକାରଙ୍କୁ ଅବଗତ କରିଛୁ, ଯେହେତୁ ବ୍ଲକରେ ହେଉ କିମ୍ବା କଲେକ୍ଟର ହେଉ କି ଆମର 5 ସଚିବଙ୍କୁ ମଧ୍ୟ ଜଣାଇଛୁ। ଆଉ ଏହାପରେ ବି ଯଦି ଆଉ କିଛି ହେଇପାରୁନି, ତାହେଲେ ଆଗାମୀ ଦିନମାନଙ୍କର ଅଞ୍ଚଳବାସୀ ଆମେ ନିଷ୍ପତ୍ତି ନେଇଛୁ ଯେ କୌଣସି ଯଦି ପୋଲ ହେବ ନାହିଁ ନିର୍ମାଣ, ତାହେଲେ ଆଉ ବାଧ୍ୟ ହେଇକି ବୋଟ୍ ବର୍ଜନ କରିବା ପାଇଁ ଆମେ ବାଧ୍ୟ ହେବୁ। ଠିକ୍ ଅଛି, ଆପଣ ତ ଏହା ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏ ବାବଦରେ ଆପଣ ଯେଉଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରି କେବେ କୌଣସି ଆଗାମୀ ଦିନରେ ଯେଉଁ ଭୋଟ୍ ନିର୍ବାଚନରେ ଭୋଟ୍ ବର୍ଜନ କରିବା କଥା କହୁଛନ୍ତି, ଏହାକୁ କେତେ ତତ୍ପରତା ସହିତ ନେଇଛନ୍ତି? ଦେଖନ୍ତୁ, ଆମେ 3 ଖଣ୍ଡ ଗ୍ରାମର ଗ୍ରାମ ପଞ୍ଚାୟତ ଆମେ ଏକ ନିଷ୍ପତ୍ତି ନେଇଛୁ, ଯଦି ନହେଲା ଆମେ ବାଧ୍ୟ ହେଇକି ବ୍ଲକ ଘେରାବ କରିବୁ, ତା ସାଙ୍ଗରେ ଭୋଟ୍ ବର୍ଜନ କରିବୁ। ନିଶ୍ଚୟ, ଯାହା ଶୁଣିପାରୁଥିଲେ ଯେ ଏଠାରେ ରାସ୍ତା ନିର୍ମାଣ ନଥିବା ଏବଂ ପୋଲ ନିର୍ମାଣ କରାଯାଉନଥିବାରୁ ଗ୍ରାମବାସୀମାନଙ୍କୁ ଗମନାଗମନରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ତେଣୁ ଗ୍ରାମବାସୀ ସହ ସରପଞ୍ଚମାନେ ମଧ୍ୟ ଆଗାମୀ ନିର୍ବାଚନରେ ଭୋଟ୍ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏ ନେଇ ସରକାର ଯଦି ଏହି ଦୃଶ୍ୟ ଦେଖୁଥିବେ, ତାହେଲେ ଏହି ଅଞ୍ଚଳର ବିକାଶ କରିବା ପାଇଁ ଏହି ହରଭଙ୍ଗୀ ନଦୀ ଉପରେ ସରକାର କେବେ ଏକ ପୋଲ ନିର୍ମାଣ କରିବେ ଏବଂ ଗ୍ରାମାଞ୍ଚଳକୁ ପ୍ରଧାନମନ୍ତ୍ରୀର ସଡ଼କର ଯୋଜନା ବ୍ୟବସ୍ଥା କରିବେ, ତାକୁ ଏବେ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।